କୃଷି ପ୍ରଧାନ ଜିଲ୍ଲା। ଜିଲ୍ଲାର 70% ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି। ମାତ୍ର ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଜିଲ୍ଲାର ସବୁ ଚାଷ ଜମିକୁ ଏଯାଏଁ ଜଳସେଚନର ସୁବିଧା ପହଞ୍ଚି ପାରିନାହିଁ। ସବୁବେଳେ ପାଖରୁ ମରୁଡ଼ିର ଶିକାର ହେଉଥିବା ବଲାଙ୍ଗୀର ଜିଲ୍ଲା ଠିକ ଫସଲ ଅମଳ ସମୟରେ ଦେଖିଛି ବନ୍ୟାର ବିଭୀଷିକା। ବର୍ଷା ଉପରେ ଭରସା କରିପାରୁନଥିବା ଜିଲ୍ଲାର ଚାଷୀଙ୍କର ଏବେ ଶେଷ ଭରସା ଫସଲ ବୀମା। ତେବେ 2021ର ଫସଲ ବୀମାକୁ ନେଇ ଦେଖାଦେଇଛି ବିବାଦ। ଏଯାଏଁ କ୍ଷତିପୂରଣ ପାଇନଥିବା ଚାଷୀ ଏବେ ଆନ୍ଦୋଳନ ମୁହାଁ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲାରେ କେତେବେଳେ ବନ୍ୟା ତ କେତେବେଳେ ମରୁଡ଼ି, ହତାଶ ହୁଏ ବଲାଙ୍ଗୀର ଜିଲ୍ଲାର ଚାଷୀ। ଆଉ ଫସଲ ନଷ୍ଟ ପରେ ଶେଷ ଭରସା ଥାଏ ଫସଲ ବୀମା। କିନ୍ତୁ 2021 ଆଡ଼େ ପ୍ରଧାନମନ୍ତ୍ରୀ ଫସଲ ବୀମା କରି ହତାଶ ହୋଇଛି ବଲାଙ୍ଗୀର ଜିଲ୍ଲାର ଚାଷୀ। ଅନେକ ଚାଷୀ ବର୍ତ୍ତମାନ ସୁଦ୍ଧା କ୍ଷତିପୂରଣ ପାଇନାହାନ୍ତି। ଏଇଥିପାଇଁ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେଉଛି ବଲାଙ୍ଗୀର ଜିଲ୍ଲାର ଚାଷୀ। ତାହେଲେ ଏସବୁକୁ ନେଇ ଆସନ୍ତୁ ଆଜି ଆମେ ଦେଖିବା ରିପୋର୍ଟର ସ୍ପେଶାଲରେ।